नमस्कार आपण देखुछन्ते अर्गस अपडेट प्रथमे हेडलाइंस जंगल जमीन राज्य सरकार को लोलुप दृष्टि एकाम कानन व्यावसायिक उद्देश्य रे व्यवहार करने को राज्य सरकार को चक्रांत 20 एकर बिक्री पाई विज्ञप्ति राउरकेला रे बड़ जीएसटी ठकई ड्राइवर को नारे कंपनी करी कोटि कोटि टंकार कारबार जीएसटी देय रही 4 कोटी अधिक गंजाम बड़गड़ के भीमपुर गांव में अघटन विस्फोरण में जड़े मृत दुई गुरुतर बरहा शिकार पर बोमा भिड़ुता बेले विस्फोरण होता सूचना घटनास्थल में पुलिस तदंत जारी आज राज्य में 1617 कोरोना आक्रांत चिन्हट संगरोध केन्द्र 941 स्थानीय अंचल 676 जन पॉजिटिव खोर्धार पुणी बढ़ुच्च संक्रमण संख्या दिनक 13 मृत नेला महामारी मुख्यमंत्री का वर्चुअल बनाम बीजेपी ग्राउंड शो जमुची बालेश्वर और तीर्तोल पर निर्वाचन प्रचार भोटर को मनाइबारे लागी पड़ी दल अनुगुल पथरगड़ा मद मृत्यु घटना आउ दुई जन को गिरफ्त कला पुलिस सेपटे जिलापा कार्यालय भितर को धसई पशिले बीजेपी कर्मी मृतकों पर 15 लाख क्षतिपूरण सह अबकारी मंत्री को इस्तफा दावी फेरिला मौसुमी आसला शीत राज्यर किसी स्थान में 2-3 डिग्री ह्रास पाई तापमात्रा आगो को थंडा बढ़िया नहीं पानीपाग केन्द्र आकलन एवं महावात्या को पुरीला 21 वर्ष प्रलय ठारु कष्ट जीवन संघर्ष आज भी सुखिने अनेक छाती क्षत चिन्ह 1999 अक्टोबर 29 में प्रलयकारी झड़ छारखार कर परिवार संपूर्ण खबर को जंगल जमी में राज्य सरकार को लोलुप दृष्टि व्यवसायी हाथ को एकाम कानन टेके योजना व्यवसायी उद्देश्य व्यवहार हो एकाम कानन मोट 26 एकर जगार 20 एकर व्यवसायिक उद्देश्य व्यवहार हो कमर्सील भाव व्यवहार हेले नष्ट जंगल जंगल नष्ट राजधानी में पड़े विशेष प्रभाव राजधानी में बिगड़ परिवेश संतुलन उद्यान विभाग अधीन 26 एकर जमी तेज प्रश्न उठू कहीं सरकार जंगल जमी बिक्री कर मसुथा इन अधिक आलोचना पाई आम सहित फोन लाइन आम प्रतिनिधि जोड़े रही दिव्यज्योति महांती दिव्य वर्तमान समय गोटे आउ एक कथा सामना कसुची जे राज्य सरकार जंगल जमी उपरे वर्तमान लोलुप दृष्टि पड़ी किंतु प्रकृत में सरकार कहीं जमी बिक्री करने ए मसुदा योजना आरंभ कर सरकार योजना कौन रही सरकार प्रकृत में विकास चाहूंट ना विनाश चाहूंटे वर्तमान विभिन्न महल प्रतिक्रिया प्रकाश पाई समस्त कहते हैं सरकार जो विकास आड़े गोटे विनाश आड़ को जाऊँच कारण 20 एकर परिव्याप्त जगार जंगल भाया जगह अच्छी से जंगल सृष्टि विराट विराट गच्छी सृष्टि हो सारी दीर्घ वर्ष हे गच गुड़ी रक्षणाबेक्षण करनेक लोक से कर्मनिजुक्ति पाई एभली एक स्थान को सरकार कहीं से सब गच्छ को नष्ट करेंगे और कहीं कमर्सियलाइज बिल्डिंग नहीं गोटे बड़ प्रश्न सृष्टि सरकार प्रकृत आभिमुख्य कौन रही जो चिठी लिखा 13/10/2020 डायरेक्टर अफ हर्टिकलचर ओडिशा चिठी लिखते सरेंडर ऑफ लैंड फ्रॉम एकाम कानन फार्म जीए डिपार्टमेंट को दवाई लिखते गोटे प्रकार स्पष्ट हो सरकार चाहते जगह गुड़ी नहीं किभली कमर्सियलाइज बिल्डिंग करेंगे सेठे जो जंगल गुड़ नष्ट कर दिया बिल्डिंग बड़ बड़ कोठा निर्माण कर प्रकृत में यह कोठा गुड़िक किए तोल से कोठा गुड़िक क्या उद्देश्य तोल नहीं बर्तमान बड़ प्रश्न सृष्टि ए सरकार कौन अंतर्निहित उद्देश्य रही जो सरकार एभली आभिमुख्य नहीं 20 एकर जगह किसी कम नुहे आप देखिए राजधानी छाती पर एकाम कानन जो अंचल आसूसी अंचल विशेषकर एकाम जो फार्म रही फार्म उद्यान कृषि समेत विभिन्न औषधीय गच्छ रही नष्ट कर प्रयोजन सरकार बर्तमान आरंभ कर आज किसी मापचुप कराई किसी जगह को भंगा जाए सरकार प्रस्तुत आरंभ कर तेज यही जो जगह को भांगे जो कमर्सियलाइज बिल्डिंग करेंगे या द्वारा प्रभुत क्षति हम राजधानी विशेषकर आप देखिए परिवेश संतुलन बिगड़ जीव जो भाव में आप जानते राजधानी में अधिक तापमात्रा हुए खरा दिन पाखापाखि 50 डिग्री तापमात्रा हुए से सब समय यही सब गच्छ गुड़ी थे अधिक सहायक होता
ଏବଂ ଲୋକମାନଙ୍କୁ ଟିକେ ଅମ୍ଳଜାନ ଭଲ ଅମ୍ଳଜାନ ମିଳିପାରିଥାନ୍ତା, ତା ସହିତ ଲୋକମାନେ ଟିକେ ଭଲରେ ଚଳିପାରିଥାନ୍ତେ। କିନ୍ତୁ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଯେଉଁଥିରେ ପାଖାପାଖି 30-40 ହଜାର ବୃକ୍ଷକୁ ବର୍ତ୍ତମାନ ବିନାଶ ଦିଗକୁ ଠେଲି ଦିଆହଉଛି, ତାକୁ ସବୁ କାଟି ଦିଆଯିବ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ରାଜଧାନୀ ଛାତିକୁ ଏତେ ସଂଖ୍ୟକ ଗଛକୁ ହଟେଇବା ପାଇଁ ବର୍ତ୍ତମାନ ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବିରୋଧ କଲେଣି, ସେମାନେ ମଧ୍ୟ ପିଟିସନ ଦେଇଛନ୍ତି ହାଇକୋର୍ଟରେ ଯେ ସରକାରଙ୍କ ଏଭଳି ଆଭିମୁଖ୍ୟ ଉପରେ ହାଇକୋର୍ଟ ରୋକ ଲଗାନ୍ତୁ, କାହିଁକି ସରକାର ଏଭଳି ଆଭିମୁଖ୍ୟ ନେଇଛନ୍ତି, ଏହା ପଛରେ କଣ ଉଦ୍ଦେଶ୍ୟ ରହିଛି, ସରକାର ସେ ଦିଗରେ ସ୍ପଷ୍ଟ ମତ ରଖନ୍ତୁ ଏବଂ ଯେପର୍ଯ୍ୟନ୍ତ ସ୍ପଷ୍ଟ ମତ ନ ରଖିଲେ ସେପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଜାରି ରହିବ ବୋଲି କିଛି ଆକ୍ଟିଭିଟିଜ ମଧ୍ୟ ଆରମ୍ଭ ହୋଇସାରିଲାଣି, କିଛି ଲୋକ ରାଜରାସ୍ତାକୁ ଓହ୍ଲାଇଲେଣି। ଉଦ୍ଦେଶ୍ୟରେ ଲଗେଇବାକୁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏସବୁ ଭିତରେ ପରିବେଶ ଯେତେବେଳେ କଥା ଆସୁଛି, ପରିବେଶ ବିଗିଡିବ ଏବଂ ପରିବେଶ ସନ୍ତୁଳନ ମଧ୍ୟ ବିଗିଡିବ, ଇଏ ହେଉଛି ରାଜଧାନୀର ଛାତି ଉପରେ ଯୋଉ ଚିତ୍ର ଆସୁଛି ସାମ୍ନାକୁ ବର୍ତ୍ତମାନ ସମୟରେ। କିନ୍ତୁ ରାଜ୍ୟ ସରକାର କାହିଁକି ଏଭଳି ମନୋବଳ କାହିଁକି ଆପଣାଇଛନ୍ତି, ଏଠାରେ ସରକାର କଣ ଚାହୁଁଛନ୍ତି ପ୍ରକୃତରେ? ଦେଖନ୍ତୁ, ଯଦି ସରକାର ରାଜଧାନୀର ବିକାଶ କଥା ଚାହୁଁଛନ୍ତି, ବିକାଶ ତ ହେବ, ବିକାଶ ହେବା ପାଇଁ ଟାଉନ ପ୍ଲାନିଂ ଅଛି, ଟାଉନ ଏକ୍ସପ୍ଲାନସନ କରାଯାଇପାରିବ, ଏସବୁ ପ୍ରସଙ୍ଗ ଅଛି ଯାହା ଯେଉଁମାନେ ଟାଉନ ପ୍ଲାନିଂର ଅଛନ୍ତି ସେମାନେ କହିବା କଥା। ଟାଉନ ପ୍ଲାନ ପାଇଁ ଅର୍ଥାତ୍ ଟାଉନର ବିକାଶ ପାଇଁ ଗଛକୁ ବଳି ଦେବା ଠିକ ନୁହେଁ, ଅର୍ଥାତ୍ ଏତେ ସଂଖ୍ୟା ଗଛକୁ ବଳି ଦିଆଯାଇ ଟାଉନର ବିକାଶ କରାଯିବାଟା ଠିକ ନୁହେଁ। ଟାଉନ ପ୍ଲାନିଂ ପାଇଁ ଟାଉନର ଏକ୍ସପ୍ଲାନେସନ କରାଯିବା ଆବଶ୍ୟକ ରହିଛି, ଟାଉନର ଯୋଉ ପରିସୀମାକୁ ଆହୁରି ବୃଦ୍ଧି କରାଯିବା ଆବଶ୍ୟକ ରହିଛି। ସରକାର ସେ ଦିଗରେ ଚିନ୍ତା ନ କରି ଏଇସବୁ ଜାଗା ଗୁଡିକ ଯେଉଁଠି ଗଛ ବୁଛ ଅଛି, ଯେଉଁ ଜାଗାରେ ଟିକେ ଲୋକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି, ଅମ୍ଳଜାନ ଟିକେ ଭଲ ଅମ୍ଳଜାନ ମିଳୁଛି, ସେସବୁ ଗଛକୁ କଟାଯାଇ ପାଖାପାଖି 20-30 ହଜାର ଗଛକୁ କାଟି ସରକାର ଯୋଉ ଟାଉନ ପ୍ଲାନିଂ କଥା କହୁଛନ୍ତି, ସରକାର ଯୋଉ ବିକାଶର କଥା କହୁଛନ୍ତି, ତା ପ୍ରକୃତରେ ବାସ୍ତବ ପକ୍ଷେ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୋଉ ଟାଉନ ପ୍ଲାନର ମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତରେ ରାଜଧାନୀ ଗଢି ତୋଳୁଛନ୍ତି, ସେମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ ଏତେ ସଂଖ୍ୟକ ଗଛ ସୃଷ୍ଟି ହେବା ପାଇଁ ବହୁତ ଦିନ ଲାଗେ, ଦୀର୍ଘ ବର୍ଷ ଲାଗେ ଗୋଟେ ଗଛ ସୃଷ୍ଟି ହେବା ପାଇଁ, ତାକୁ ସରକାର କାଟିକି ସେଠି କମର୍ସିଆଲାଇଜ ବିଲ୍ଡିଂ କରିବେ ଏବଂ ଏ ବିଲ୍ଡିଂ କାହାକୁ ଦିଆଯିବ ଏବଂ ଏ ବିଲ୍ଡିଂ କୁ ଗଠନ କରିବା ପଛରେ କିମ୍ବା ନିର୍ମାଣ କରିବା ପଛରେ ଉଦ୍ଦେଶ୍ୟ କଣ ରହିଛି, କେବଳ କମର୍ସିଆଲାଇଜ କରାଯିବା ନା ତା ପଛରେ ଆଉ କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି, କଣ ଉଦ୍ଦେଶ୍ୟ ରହିଛି, ସେହି ଅପେକ୍ଷା ରହିଛି, ଉଦ୍ଦେଶ୍ୟ ପ୍ରକୃତରେ କଣ ରହିଛି, କାହିଁକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି? ପ୍ରକୃତରେ ସରକାର ବର୍ତ୍ତମାନ ସମୟରେ ରାଜଧାନୀର ବିକାଶ ଚାହୁଁଛନ୍ତି ନା ବିନାଶ ଚାହୁଁଛନ୍ତି, ସେହା ହିଁ ଏକ ବଡ଼ ପ୍ରଶ୍ନ ଆସୁଛି। ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ରହିଥିଲା ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ପରବର୍ତ୍ତୀ ଖବରକୁ, ଜଣେ ଡ୍ରାଇଭରଙ୍କ ନାଁରେ ଫେକ୍ କମ୍ପାନୀ ଖୋଲି ପ୍ରାୟ 28 କୋଟି ଟଙ୍କାର ଠକେଇ, ଏମିତି ସାଂଘାତିକ ଅଭିଯୋଗ ଆସୁଛି ରାଉରକେଲା ଜିଲ୍ଲାରୁ। ଯାହାଙ୍କ ନାଁରେ ଠକେଇ ଅଭିଯୋଗ ଆସିଛି, ତାଙ୍କ ଘର ହେଉଛି ରାଉରକେଲାରେ ଏବଂ ପେସାରେ ସେ ଜଣେ ଡ୍ରାଇଭର। ତାଙ୍କ ନାଁରେ ଆର୍ଭି ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀ ଖୋଲାଯାଇଥିଲା, ଯାହାର ଠିକଣା ରହିଛି ବାରବାଟୀ ମାର୍କେଟ କମ୍ପ୍ଲେକ୍ସ, ବକ୍ସି ବଜାର ରୋଡ୍, କଟକ। ଏହି କମ୍ପାନୀ ନାଁରେ 23,96,00,000 ଟଙ୍କାର ସାମଗ୍ରୀ କାରବାର ହୋଇଛି। ଏ ବାବଦରେ ଆଇଜିଏସ୍ଟି ଓ ଏସ୍ଜିଏସ୍ଟି ଦେୟ ରହିଛି 4,30,00,000 ଟଙ୍କାରୁ ଅଧିକ। ସିଟି ଆଣ୍ଡ ଜିଏସ୍ଟି ଅଫିସର କଟକ ସେଣ୍ଟ୍ରାଲ ଜାରି କରିଥିବା ତାଙ୍କ ନୋଟିସ୍ରେ ଉଲ୍ଲେଖ କରିଛନ୍ତି, ଏଭଳି କୌଣସି କମ୍ପାନୀ ନାହିଁ, ଅର୍ଥାତ୍ ଏହା ଏକ ଫେକ୍ କମ୍ପାନୀ, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ ଏ ଅଧିକ ଆଲୋଚନା ପାଇଁ ରାଉରକେଲାରୁ ଆମ ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ଶୁଭମ, ବର୍ତ୍ତମାନ ଆଉ ଏକ କଥା ଆସୁଛି ସାମ୍ନାକୁ, ଯେତେବେଳେ କି ଜଣେ ଡ୍ରାଇଭର ରହିଛନ୍ତି ଏବଂ ସେ ଗୋଟେ ଫେକ୍ କମ୍ପାନୀ ଖୋଲିଛନ୍ତି ବା ଫେକ୍ କମ୍ପାନୀ ବର୍ତ୍ତମାନ ସମୟରେ ଠାପ ହୋଇଛି, ଯାହାକି କଟକରେ ବୋଲି ତାଙ୍କର ସେ ଯାହା ଦର୍ଶାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାହା ଧରା ପଡ଼ିଯାଇଛି ଯେ ଏହା ଏକ ଫେକ୍ କମ୍ପାନୀ ବୋଲି। ପ୍ରଥମେ ଜାଣିବାକୁ ଚାହିଁବେ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା? ଦେଖନ୍ତୁ ମାଧୁରୀ, ସିଧାସଳଖ ଏଠି ଆମେ କହିପାରିବା ରାଉରକେଲା ସହରରେ ଜିଏସ୍ଟି ଠକେଇ ରାଜଧାନୀ ପାଲଟିଥିବା ବେଳେ ଆଉ ଏକ ତାହାଙ୍କ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହାକି ପାଖାପାଖି 1 କୋଟି ନାହିଁ କି 2 କୋଟି ନାହିଁ 28 କୋଟି ପାଖାପାଖି ଜିଏସ୍ଟି ହେରଫେରର ସାମ୍ନାକୁ ଆସିଛି। ଦେଖନ୍ତୁ ଆପଣ ଯୋଉ କଥାଟି କହୁଥିଲେ, ସେ ଜଣେ ଯାହାଙ୍କ ନାଁରେ ଜିଏସ୍ଟି ବିଭାଗ ଯୋଉ ଚିଠି ତାଙ୍କ ନାଁରେ ଉଲ୍ଲେଖ କରାଯାଇଛି, ତାଙ୍କ ସେ ହେଉଛନ୍ତି ରାଜେନ୍ଦ୍ର ପଲେଇ, ରାଉରକେଲା ସହରର ସେକ୍ଟର, ତାଙ୍କ ଘର ହେଉଛି ସେକ୍ଟର 20। ସେ ପେସାରେ ଜଣେ ଡ୍ରାଇଭର ଅଟନ୍ତି, କିନ୍ତୁ ଏହା ପୂର୍ବରୁ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ତାଙ୍କ କହିବା ଅନୁଯାୟୀ କି ସେ କୌଣସି ତାଙ୍କ ନାଁରେ
ତାଙ୍କୁ ତାଙ୍କ ପୂର୍ବ ସାଙ୍ଗ ଯିଏ ଥିଲେ ତାଙ୍କଠୁ କିଛି ପ୍ରମାଣ ପତ୍ର ନେଇଥିଲେ, ଚାକିରି କରାଇ ଦେବା ପ୍ରଲୋଭନ ଦେଖାଇ ଏଭଳି ତାଙ୍କୁ ତାଙ୍କ ପରିଚୟ ପତ୍ର, ଆଧାର କାର୍ଡ ହଉ, ଭୋଟର କାର୍ଡ ହଉ, ଏଭଳି କି ବ୍ୟାଙ୍କ ପାସବୁକ୍ ମଧ୍ୟ ତାଙ୍କଠୁ ନେଇଥିଲେ ଚାକିରି ପ୍ରଲୋଭନ ଦେଖାଇ। କିନ୍ତୁ ବାସ୍ତବରେ ଯାହା ଜଣାପଡୁଛି, ବହୁତ ଦିନ କିଛି ପୂର୍ବରୁ GST ବିଭାଗ ତାଙ୍କ ଘରକୁ ଆସିକି ତନାଘନା ତଦନ୍ତ ମଧ୍ୟ କରିଥିଲେ ଏବଂ ଯାହାଙ୍କ ନାଁରେ ରାଜେନ୍ଦ୍ର ପଲ୍ଲୀ ନାଙ୍କୁ ତାଙ୍କୁ ଘରକୁ ଆସିକି GST ବିଭାଗ ମଧ୍ୟ ଆସି ପହଞ୍ଚିଥିଲେ। ତାଙ୍କୁ ତାଙ୍କୁ ଏଇ ଏଇ ବାବଦରେ GST ଠକେଇ ବାବଦରେ ତାଙ୍କ ନାଁରେ ଏତେ ସବୁ ଯୋଉ କୋଟି କୋଟି ଟଙ୍କାର ହେରଫେର ହେଇଛି ତାଙ୍କୁ ପଚରାଉଚରା ମଧ୍ୟ କରିଥିଲେ, ଯାହା ଯାହା ତାଙ୍କ ସେ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କୁ ଏ ବାବଦରେ କୌଣସି ଅନୁଧ୍ୟାନ ମଧ୍ୟ ଜାଣିନାହାନ୍ତି, କୌଣସି ଭନକ ମଧ୍ୟ ପଡ଼ିନାହିଁ। କିନ୍ତୁ ସେ ମଧ୍ୟ ଏବେ ମଧ୍ୟ ଯାହାକି ଆମେ ତାଙ୍କ ପ୍ରତିକ୍ରିୟା ନଥିଲୁ ତାଙ୍କ କହିବା ଅନୁଯାୟୀ ସେ ଏବଂ ରାଉରକେଲା ପୋଲିସ ପ୍ରଶାସନ କଥା କୁହାଯାଏ, ଜିଲ୍ଲା ପ୍ରଶାସନ ଏନେଇ କଣ ପଦକ୍ଷେପ ନେଇଛନ୍ତି, ସେ ବର୍ତ୍ତମାନ ସମୟରେ ଏହି ଖବର ନେଇ ଅବଗତ ଅଛନ୍ତି କି ନାହିଁ, ତାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ ମାଧୁରୀ, ଏଠି ଆମେ କହିପାରିବା ସିଧାସଳଖ ଭାବେ କି ଯେହେତୁ ତାଙ୍କ ନାଁରେ 1 କୋଟି ନାହିଁ କି 2 କୋଟି ନାହିଁ, ପାଖାପାଖି ବଡ଼ 28 କୋଟି ପାଖାପାଖିର ଯୋଉ GST ର ହେରଫେର ଏଭଳି ଅଭିଯୋଗ ହେବା ପରେ, ସାମ୍ନାକୁ ଆସିବା ପରେ ସେ ଏବଂ ADM ରାଉରକେଲା ଯୋଉ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଯାହା ସୂଚନା ଦେଉଥିଲେ ଏବଂ ତାଙ୍କ ନାଁରେ ଯୋଉ ଏଭଳି ଜାଲିଆତି ହୋଇଛି ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ସେ ଏବଂ ନ୍ୟାୟ ପାଇଁ ସେ ବରଂ ଦ୍ୱାରସ୍ଥ ହେବେ ବୋଲି ତାଙ୍କ ଆଶା ରଖିଛନ୍ତି ମାଧୁରୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତେବେ ଏଠାରେ ଗୋଟେ ବଡ଼ ଧରଣର ଠକେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାଉରକେଲା ଜିଲ୍ଲାରୁ, ଜଣେ ଡ୍ରାଇଭରଙ୍କ ନାଁରେ ଫେକ୍ କମ୍ପାନୀ ଖୋଲି ପାଖାପାଖି 28 କୋଟି ଟଙ୍କାର ଠକେଇ ଭଳି ସାଂଘାତିକ ଅଭିଯୋଗ ଆସିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଥିଲେ ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଜଣାଇବେ। ପରବର୍ତ୍ତୀ ଖବରକୁ ଅନୁଗୁଳ ପଥରଗଡ଼ ବିଷାକ୍ତ ମଦମୃତ୍ୟୁ ଘଟଣାରେ ଆଉ 2 ଜଣ ଗିରଫ, ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କଲା ପୋଲିସ, ଏହାକୁ ମିଶାଇ ଏବେ ସୁଦ୍ଧା 4 ଜଣ ଗିରଫ ହୋଇଛନ୍ତି। ଅନ୍ୟପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଜି ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିଛନ୍ତି ବିଜେପି କର୍ମୀ। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଏଯାଏ 4 ଜଣ ଆଖି ବୁଜିଥିବା ବେଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ଚିକିତ୍ସାଧୀନ ଅଛନ୍ତି। ଖବର ପ୍ରସାରଣ ପରେ ଚେଇଁ ଶୋଇଥିବା ପ୍ରଶାସନ ଘଟଣାର 4 ଦିନ ପରେ ମୃତକଙ୍କ ପରିବାର ନିକଟରେ ପହଞ୍ଚିଛି। ସେଟା ଯେଉଁ ମଦଜନିତ ମୃତ୍ୟୁ ହେଇଛି କ'ଣ ହେଇଛି, ସେମାନଙ୍କର ବ୍ଲଡ଼ ପଠାଯାଇଛି ଫରେନ୍ସିକ୍ ଲାବ୍ରେଟୋରୀକୁ, ସେ ରିପୋର୍ଟ ଆସିଗଲେ କ୍ଲିଅର୍ ଜଣାପଡ଼ିଯିବ ମୃତ୍ୟୁ କେଉଁଥିପାଇଁ କ'ଣ ପାଇଁ ହେଇଛି। ଏବଂ ଯେଉଁ ଲୋକମାନଙ୍କର ଆସିଲା ଏଇ ମଦ ବ୍ୟବସାୟ କରୁଥିଲେ କି ମଦ ପିଇବାକୁ ଦେଇଥିଲେ ସେମାନଙ୍କୁ କାଲି ତାଙ୍କୁ ଅନୁସନ୍ଧାନରୁ କରାଯାଇକି 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟମାନେ ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ଏଇଟା ଇନକ୍ୱାରି ଚାଲିଛି ବର୍ତ୍ତମାନ ପାଇଁ। ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତଙ୍କର ଏଥିରେ ମିଳିତ ଭାବରେ ଚାଲିଛି, ଇନକ୍ୱାରି ଚାଲିଛି। ଆଉ ଯେଉଁମାନେ ଭିତରକୁ ଆସିବେ ସେମାନଙ୍କ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନିକ କାର୍ଯ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ସେ ତ କଣ୍ଟ୍ରାକ୍ଟର ଥରକୁ ସବୁ ଦେଇଦେଲୁ ଆମେ, ଏଇଟା ଠିକା ଯେଉଁ ଫୁଟ କେୟାର ଫୁଟ 30 ଟଙ୍କା ହିସାବରେ ସେ ତ ପଇସା ପତ୍ର ତାଙ୍କର ନେଲେ, ସେ ଠିକା କରୁଥିଲେ, ଟିକା କରିକିନା ଏଇ ଯେଉଁ ଲୋକ ଏଇ ଏକ୍ସପାର୍ଟ କଲେ ମଦ ପିଇକିନା ବୋଲି ଶୁଣାହେଉଛି, ବିଷାକ୍ତ ମଦ ହେଇଯାଇଛି ବୋଲି ଆଜ୍ଞା ନଷ୍ଟ ହେଇଯାଇଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ତ ନିହାତି ଭାବରେ ଫେଲ୍ ହେଇଛି, ଏଇଟା ତ ଆପଣମାନେ ଯେହେତୁ ସମସ୍ତେ ଏଇଟା ମଧ୍ୟ କହୁଛନ୍ତି, ଯେହେତୁ ଜାଣିପାରିଲେ ନାହିଁ ବୋଲି ଏଇଟା ସମସ୍ତେ କହୁଛନ୍ତି, ତେଣୁ ଆମେ ଦେଖିବା ଆଗାମୀ ଦିନରେ କେମିତି ଏଇ ଜିନିଷ ଆଉ ହେବ ନାହିଁ ଏବଂ ସେହି ଅନୁସାରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ପ୍ଲସ୍ ଆମର ଯେଉଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଏବଂ SP ସହିତ ମୁଁ କଥାବାର୍ତ୍ତା ହେବି ଏବଂ ଯେହେତୁ ଏଇ ଜଙ୍ଗଲ ଭିତରେ ଅଛି ଏବଂ ଟିକିଏ ଡିଫିକଲ୍ଟ ଲାଗୁଛି ଆପଣଙ୍କର, ଟିକିଏ ଆପଣଙ୍କ ଟାଉନସିପ୍ରୁ ବହୁତ ଦୂରରେ ଅଛି ଏବଂ ଭିତରେ ଯେହେତୁ ଅଛି, ତେଣୁ ସେମାନେ କେତେବେଳେ କେମିତି ଆପଣ ଜଙ୍ଗଲ ଭିତରେ ମଧ୍ୟ କରୁଥିବାର ମଧ୍ୟ ତାଙ୍କ ଭିତରେ ଯାହା ଆଲୋଚନା ହେଉଛି ଗାଁ ଭିତରେ ମୁଁ ମଧ୍ୟ ଖବର ପାଇଲି। ଆମେ ଆଗାମୀ ଦିନରେ କିପରି ତାକୁ ଆମେ ପ୍ରତିହତ କରିବା ତାକୁ ଚେଷ୍ଟା କରିବା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ, ପୋଲିସ 10 ଜଣ ଜୁଆଡିଙ୍କୁ ଗିରଫ କରିବା ସହ 30,310 ଟଙ୍କା ଜବତ କରିଛି। ଏହା ସହିତ ସେମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ଫସଲ ବୀମା ରାଶି ପ୍ରଦାନ ଦାବିରେ ରାସ୍ତା କୋହ୍ଲାଇଲେ ଚାଷୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁତି ତେଉଳି ଗାଁର ଶହ ଶହ ଚାଷୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି, ଫଳରେ ଚାଷୀମାନେ ସରମୁହାଣଠାରେ ରାସ୍ତାରୋକ କରିଛନ୍ତି। ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପୂର୍ବରୁ ଗତ 20 ତାରିଖରେ ଚାଷୀମାନେ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ଏଯାଏ ପଦକ୍ଷେପ ନ ନେବାରୁ ଶେଷରେ ବାଧ୍ୟ ହୋଇ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଆମର ବୀମା ନି ପାଇଲୁ, ଯେହେତୁ ତଦନ୍ତ ସରିଥିଲା ନ ବୀମା ଆମକୁ ପାଇଦେବାର କଥା ନି ପାଇଲୁ, ସେଥିର୍ଲାଗି ଆମେ ଗତ 20 ତାରିଖ ଆମେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ତହସିଲଦାର, ପୋଲିସ ଥାନା ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଜଣେଇଥିଲୁ। ଆରୁ ଆମକୁ 7 ଦିନ ଭିତରେ ଟାଇମ୍ଟେ ମାଗିଥିଲୁ, ସେମାନେ ଆମକୁ 7 ଦିନ ତକ ସମୟ ମାଗିଲା ପରେ ବି ଆମକୁ କୌଣସି ରେସ୍ପେକ୍ଟ ନି କଲେ। ତେଣୁକରି ଆଜିକି ଆମେ ରଖିଥିଲୁ ଯେ ରାସ୍ତା ରୋକ କରମୁ, ଆର୍ ସେଥିର୍ ନେଇକିରି ଆମେ ରାସ୍ତା ରୋକ କରିଛୁଁ। ତାର ଯଦି ସମାଧାନ ଯଦି ନି କରିବେ, ଏଣୁ ଏଣିକି ଆଉ ବି ଆନ୍ଦୋଳନ ଆମେ କରମୁ। ମାସ୍କ ଏବଂ ହେଲମେଟ ଚେକିଂ କରୁଥିବା ସମୟରେ ପୋଲିସର ଜୁଲୁମ, କନଷ୍ଟେବଳଙ୍କ ଠେଙ୍କା ମାଡ଼ରେ ଜଣେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏଭଳି ଅଘଟଣ ଘଟିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ସିପୁ ଦାସ, ମେଡିସିନ୍ ଆଣିବାକୁ ଦୋକାନ ଯାଉଥିବା ବେଳେ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି ଯୁବକ। ସିପୁଙ୍କ କହିବା ଅନୁସାରେ ମେଡିସିନ୍ ପାଇଁ ପଇସା ନେବାକୁ ଭୁଲି ଯାଇଥିବାରୁ ସେ ବ୍ୟସ୍ତ ହୋଇ ଜଣେ ବନ୍ଧୁଙ୍କ ମୋଟର ସାଇକେଲ ନେଇ ଘରକୁ ପଇସା ଆଣିବା ପାଇଁ ଯାଇଥିଲେ। ତେବେ ହେଲମେଟ୍ ପିନ୍ଧିନଥିବାରୁ ପାଲବଣି ଗୋଲେଇ ନିକଟରେ ଚେକିଂ ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ଯୁବକ କିଛି କହିବା ପୂର୍ବରୁ ପୋଲିସ ଠେଙ୍କାରେ ତାଙ୍କୁ ମାଡ଼ ମାରିଥିଲା। ଏନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ଯୁବକ। ସେପଟେ ଟାଉନ୍ ଥାନା ଆଇଆଇସି କହିଛନ୍ତି ଗୁରୁତର ଯୁବକଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ମେଡ଼ିସିନ୍ ନେବା ପାଇଁ ଯାଇଥିଲି ଷ୍ଟେସନ୍ ବଜାର, ତ ପଇସା ନେବା ପାଇଁ ଭୁଲି ଯାଇଥିଲି। ତାପରେ ମେଡ଼ିସିନ୍ ଷ୍ଟୋର୍ ଯାଇକି ଦେଖିଲି ତ ପଇସା ନାହିଁ, ତ ରିଟର୍ନ କରକୁ ବୋଲି ପଇସା ଆଣିବା ପାଇଁ, ତ ସେତେବେଳେ ଚେକିଂ ହେଉଥିଲା, ପୋଲିସ ଚେକିଂ ଯେତେବେଳେ ହେଉଥିଲା ତ ମୁଁ ଦେଖିଲି ସାର୍ ଆଉ ଠିଆ ହେଇଛନ୍ତି ପୋଲିସ ସାର୍ମାନେ, ତ ତାଙ୍କ ସାଇଡ଼୍ରେ ଯାଇକି ଗାଡ଼ିଟା ନଗଉଥିଲି, ତ ସେଇ ଟାଇମ୍ରେ ସେମାନେ ବାଟଟା ବୁଲେଇ ଦେଇଛନ୍ତି, ତ ଆଖିରେ ବାଟଟା ବାଜିଲା ଯେତେ ବ୍ଲଡ଼୍ଗା ଦେଖିଲି ହାତରେ ଏମିତି ନେଇକି ଦେଖିଲି ଯେତେବେଳେ, ତାର ମୁଁ ଦେଖିଲି ବ୍ଲଡ଼୍ଗା, ତାର କହିଲେ ଆଉ ଫାଇନ୍ ଫାଇନ୍ କିଛି ଦେଇତେ ହେବନି, ଆଉ ତୁମେ ଘରକୁ ପଳେଇ ଯାଅ ବୋଲି। ଦେଖନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଲ ବା ଯେଉଁମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ, ଏବଂ ଏଇଟା ଯାହାର ବି ଆମର ଲୋକର ଭୁଲ ହେବ ତା ଏଗେନଷ୍ଟ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ, ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି ଆମେ ତାଙ୍କ ଏଗେନଷ୍ଟରେ ବି କେସ୍ ବି କରିବୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା କେ ଭୀମପୁର ଗାଁରେ ଅଘଟଣ, ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ମୃତ, ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଭୀମପୁର ଗାଁର ବୁଲୁ ମଲ୍ଲିକ, ଦୁଇ ଗୁରୁତର ହେଲେ ବାଟ ଶାସନ ଗାଁର ପ୍ରକାଶ ନାୟକ ଓ ନନ୍ଦିଆ ନାୟକ। ଗାଁ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଶେରଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମରହା ଶିକାର ପାଇଁ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଏକ ତଦନ୍ତ ଜାରି ରଖିଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 1617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287,089 ପହଞ୍ଚିଛି। ନୂଆ 1617 ଆକ୍ରାନ୍ତଙ୍କ ମଧ୍ୟରୁ 941 ଜଣ କ୍ୱାରେଣ୍ଟାଇନ୍ ରହିଥିଲେ। ସେହିପରି ଲୋକାଲ କଣ୍ଟାକ୍ଟ କେସ୍ ରହିଛି 676। ତେବେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 222 ପଜିଟିଭ ଚିହ୍ନଟ ହୋଇଛନ୍ତି।
उपनिर्वाचन पाई जमुचि प्रचार मुख्यमंत्री का वर्चुअल बनाम बीजेपी ग्राउंड शो मुख्यमंत्री नवीन पटनायक वर्चुअल लाली माध्यम उद्बोधन देउथवा बळे आज बीजेपी हेवीवेट नेता माने ग्राउंड रे रोड शो करिवे। बालेश्वर रूपसारे जुएल ओरम टाउन रे केन्द्रमंत्री प्रताप षडंगी विरोधी दल नेता प्रदीप्त नायक और बुढ़ापड़ सांसद बसंत पंडा टाउन रे पूर्वतन डीजी तथा बीजेपी नेता प्रकाश मिश्र बीजेपी वरिष्ठ नेता खारवेल स्वई और पूर्वतन मुख्यमंत्री गिरिधर गवांग समेत 12 स्थान आज बीजेपी पक्षरु रोड शो कराजिबो। सेपटे आज तीर्तोल निर्वाचन मंडल में बीजेपी पक्ष प्रचार करुछन्ते भुवनेश्वर सांसद अपराजिता षडंगी आज बिरिडी ब्लॉक विभिन्न अंचल में प्रचार करुछन्ते भुवनेश्वर सांसद घर को घर बुली लोकों समस्या बुझा सह विधायक प्रार्थी राजकिशोर बेहरा भोट भिक्षा करुछन्ते अपराजिता। अभियुक्त को बुर्ला पुलिस अहेतुक अनुकंपा अभियोग गत 20 तारीख में बुर्ला महताब नगर बासिंदा सुमित कुर्मी को किसी स्थानीय दुर्वृत्त छुरा माड़ करने बापा मारपीट कर अभियोग होता बुर्ला थाना अभियुक्त मैंने से दिन रात 12 सुमित कुर्मी को डाके गंडगोल करते भुजाली मारी पीठ से गभीर आघात करने मारपीट कर हाथ भांगी बापा अभियुक्त मैंने माड़ मार अभियोग होता कि बाबद बुर्ला थाना 9 दिन हेब अभियोग सुधा खोलाखोली अभियुक्त मैंने घरे बुलुंट तेरे से खोलाखोली भाव में बुलुवा सह सुमित कुर्मी परिवार को जीवन में मारिदेक धमक दिजा अभियोग गत 2 दिन तले सुमित बुर्ला भीमसार चिकित्सित हो घर को फेरवापर पुणी अभियुक्त मैंने धमक चमक देवर अभियोग बाबद बुर्ला पुलिस किसी पदक्षेप ग्रहण नक परवर्ग न्याय संबलपुर एसपी द्वारस्थ होती मोर पु के मारीछन तार पर मोर पु के घरु राती डाकली टुलु बंछोर इलु महानन सुशील से जगार थिला आर तार पर बिकी करी इटा डाकले बिला मोर बाबू बाहला बाहला बेले तेरु इटा के मरामुरी कोले किल्ला गोगा हेला बेले तार बापा बाहले तार बापा के मारले तार बापार मुड़ फाटी जाइछे एछन दाबी करूछु आज्ञा बुला थाना रे तो आमे एफआईआर ता देथिनु आज 21 तारीख रु आ 7 दिन हो गलानु आमर किसी माने जनाने सुनाने आमको जे मारीछे आमको तो डर लगुचे आज्ञा से माने आजाद बुलुछन ताकू कहाँ हेला जे एतकी दिन हेलानु अरेस्ट नहीं करा जीवा एटा बुल्ला थाना रे आमे केस देथिनु से माने अबे आजाद बुलुछन आउ आमर अभियोग टिके सुनबार लगी एसपी ऑफिस राति छोट मोट झगड़ा थी रात 12 से माने फोन करी करी डाकले से माने पी खाई करी आसले से माने मते डाकले राति रे फोन करी करी डाकले मु बाहर को आला बेल के से माने मारामुरी करले बापा एले बेला बापा को भी माड़ मारामुरी करले आउ पड़ोसी पिलाटे सुदाम डुमरी ताना ताकू भी मारामुरी करले। सरला दुर्गा पूजा आसंता काली लक्ष्मी पूजा धरावतरण करेंगे धनदात्री माँ लक्ष्मी आईपाई चलचंचल ढेकाना सहर आडंबर में पूजा ना हाथ में कम समय थूर्ति कम आरंभ कर प्रशासनिक अधिकारी को नहीं कोविड कटक भितर किभली पूजा हो समस्त प्रस्तुत आसंता काली गजलक्ष्मी पूजा धरापृष्ठ को अवतरण करेंगे धनर देवी माँ लक्ष्मी चलचंचल हो उठी ढेंकानाल सहर हाथ में मात्र आज समय आईपाई समस्ते युद्धकालीन भित्ति लागी पड़ी पूजा प्रस्तुति रे किछि पूजा प्रतिष्ठान रे मूर्ति काम शेष पर्यायर पहुंची सारी बेले आउ किछि पूजा मंडप शेष स्पर्श देवारे व्यस्त कारीगर चलित बर्ष कुमार पूर्णमी तिथि पूर्व दिन अर्थात आसंता काली मां को आवाहन करा जिवो 11 दिन व्यापी कोविड कटकणा भितरे गजलक्ष्मी पूजा पालन हेबो एथिपाई प्रस्तुत 38 गोटी पूजा मंडप प्रस्तुति तो एपाई एकदम नॉर्मल प्रस्तुति सरकार को जा गाइडलाइन अछि हमें मध्ये एरा उल्लंघन करियो चाहुनो हमर जे हमर पूजक जिबे 7 जन समुदाय से 7 जन देख साइड वाटर जिबे भीतर को एवं पूजा अर्चना करिवे अन्य मन के जाई परिवे नै तेणु एटा पब्लिक सर्वसाधारण को दर्शन हबनी तेणु जनसाधारण को कहीं आम हैरान करूँ जमी आम 7 जन भितर रे आज आम समस्ते मेम्बर जाए कोविड टेस्ट करके आ रिपोर्ट समस्त नेगेटिव बाहर मुझे समस्त बजार को आम ढेकाना जिते बजार अच्छी
ସମସ୍ତ ବଜାର ସଭାପତି ସମ୍ପାଦକମାନଙ୍କୁ ବି ଅନୁରୋଧ କରୁଛି ସେମାନେ ଯାଇକି ତାଙ୍କର କୋଭିଡ଼ ଟେଷ୍ଟ କରି ଯେମିତି ଆମର 7 ଜଣ ଯାହା ନିୟମ ଆମର ପ୍ରଶାସନର ରହିଛି ସେହି ଅନୁସାରେ ଆମର ଯେମିତି ପୂଜା କରାଯିବ ମାଆଙ୍କର ବିଧିଭାବ ଯାହା ଅଛି ସେହି ଅନୁସାରେ ଆମର ପୂଜା ଅନୁଷ୍ଠିତ ହେବ। कोरोना कटकणा मध्य ढेंकानाल किभली पालित हेबो मां को पूजा से नहीं लक्ष्मी पूजा मिलित तो बजार कमिटी को नहीं प्रशासन समन्वय बैठक होइछि निष्पत्ति। समस्ते कोविड नियम को अनुपालन कराजाइ पूजा संपन्न हेबो बोली प्रशासन को निर्भर प्रतिश्रुति देइछंती मिलित तो बजार कमिटी। निराडंबर भाव में लक्ष्मी पूजा हेबो तो जहाँ सरकार गाइडलाइन कोविड गाइडलाइन आसीचे जमी पूजा हाँ कथा से ही हिसाब से हम मुख्यतः जी 38 गोष्ठी आपणकर पूजा हम से चारिपट घेर हो माँ को दर्शन करें केवल 7 जन कर्ता एवं पूजक भितर रही पूजा कम र तेणु से माने किसी भसाणी भी सेटा हबो नहीं सेटा विसर्जन हबो तेणु भसाणी हबो आपणकर 9 तारीख 8 तारीख संध्यारे से माने माँ को विसर्जन देवे तेणु भसाणी विसर्जन से भी निराडंबर भाव में हबो। कालीठो पूजा आरंभ होई नवंबर 8 तारीख जाए चलिबो एहा परे नवंबर 9 तारीख रे बिना बाजा बाणरे निराडंबर भाव में मेलाणी नेबे धनदात्री माँ लक्ष्मी। ढेंकानाळरु विप्लव रावलंक रिपोर्ट अर्गस न्यूज। समय सारी बुलेटिन कोईटी रखुच्छे अधिक खबर पाई देखुता तो अर्गस न्यूज। नमस्कार।